ଷ୍ଟାର୍ଟଅପ୍ରେ ଓଡ଼ିଆ ପୁଅର କମାଲ। ବାହାର ରାଜ୍ୟରେ ଲୋକପ୍ରିୟ ହେଉଛି ଓଡ଼ିଶାର ଦହିବରା ଆଳୁଦମ। ଦହିବରା ଏକ୍ସପ୍ରେସ୍ ଷ୍ଟାର୍ଟଅପ୍ ପାଞ୍ଚଟି ରାଜ୍ୟର ଦଶଟି ସିଟିରେ ଚାଳିଶଟି ଶାଖା ଖୋଲିଛି। କେତେ ଦୂର ଓଡ଼ିଶାରୁ ସୁରତରେ ଓଡ଼ିଆ ଖାଇବା, ସ୍ୱାଦିଷ୍ଟ ଓଡ଼ିଆ ଖାଇବା, ତାଠୁ ଆମର ଓଡ଼ିଆ ଦହିବରା ଆଳୁଦମ ମିଳିବ ବୋଲି ବହୁତ ମାନେ ଆଶା ନଥିଲା, ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଶା କରୁଛି କି ଏଇଠି ଓଡ଼ିଆ ଲୋକ ନୁହଁ, ସମସ୍ତେ ଏଟା ଏନ୍ଜୟ କରିବେ। ୟଙ୍ଗ ବୟ ଓନ୍ଲି 26-27 ଛଅ ମାସରେ 14 ଆଉଟଲେଟ୍ସ ଷ୍ଟାର୍ଟ କରିଛନ୍ତି, ଆଉ ତାଙ୍କର ଏନର୍ଜି ଆଉ ତାଙ୍କର ଏନ୍ଥୁସିଆଜମ୍ ତାଙ୍କର ଭିଜନ ଦେଖିକି ମୁଁ ବହୁତ ଇମ୍ପ୍ରେସ୍ଡ। ଆଉ ମୁଁ ସିଓର ଦ୍ୟାଟ୍ ସିଏ ନିଜେ ବହୁତ ଭଲ କରିବେ, ସେ ଅନ୍ୟମାନଙ୍କୁ ବି ମଧ୍ୟ ବହୁତ ଇନ୍ସପାୟାର କରିବେ, ଆଣ୍ଡ ଅନ୍ୟ ଷ୍ଟାର୍ଟଅପ୍ ଏଣ୍ଟରପ୍ରେନର୍ସ ବି ବାହାରିବେ, ଯୋଉଟା ସମସ୍ତଙ୍କ ପାଇଁ ଭଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।